ଆଗ ପାଟରେ ଦେଖିଥିଲେ ରାମ ତା ବୁଦ୍ଧିରେ କେମିତି କ'ଣ ଦୁଇ ଭୁତୁଣୀକୁ ଗାଁରୁ ବାହାର କରିଥିଲା। ରାମ ଯେଉଁ ବୁଦ୍ଧିରେ ଖାଇବା ସୁଆଦିଆ ଖାଦ୍ୟ ବନେଇଥିଲା ତାକୁ ତ ଦୁଇ ଭୁତୁଣୀ ଖାଇପାରିନଥିଲେ। ଗାଁ ବାହାରେ ଗୋଟେ ଗଛରେ ବସି ଦିନ କାଟୁଥିଲେ। ଦେଖିନା ଦିଦି, ଏ ଗାଁ ବାଲାକୁ କଣ ହେଇଗଲା, ଏତେ ଖରାପ ଖାଇବା ବନେଇଲେ ମୋ ଦାନ୍ତ ସବୁ ଭାଙ୍ଗିଗଲା। କାହିଁକି କେଜାଣି ମୁଁ ତ କିଛି ବୁଝିପାରୁନି। ମତେ ତ ଜୋରସେ ଭୋକ କଲାଣି। କ'ଣ ଭାଇ, ଆମ ରାମ ବହୁତ ଚାଲାକ ବାହାରିଲା ନା? ହଁ ଭାଇ, ସେଇଥିପାଇଁ ତ ସେ ଭୁତୁଣୀକୁ ଗାଁରୁ ବାହାର କରିଦେଲା। ହଁ ଭାଇ, ରାମ ତା ବୁଦ୍ଧିରେ ଯଦି ପଥର ଖାଇବା ନ ତିଆରି କରିଥାନ୍ତା ତାହେଲେ ଭୁତୁଣୀ ତ କେବେ ଯାଇନଥାନ୍ତେ। ରାମ ଦିନେ ତା ଘରକୁ ମୋତେ ଡାକିଥିଲା। ବହୁତ ବଢ଼ିଆ ଖାଇବା ସେ ବନଉଛି। ହଁ ଭାଇ, ଆମ ଗାଁରେ ତ ସମସ୍ତେ ବି ଭଲ ଖାଇବା ବନାନ୍ତି। ତାଙ୍କ ସ୍ୱାଦ ଯଦି ଭୁତୁଣୀ ମାନେ ପାଇଯାଇଥାନ୍ତେ ନହେଲେ। ଏକଥା ଗଛରେ ବସିଥିବା ଦୁଇ ଭୁତୁଣୀ ସବୁ ଶୁଣି ଦେଇଥିଲେ। ଶୁଣିଲ ଦିଦି, ରାମ ଆମକୁ କେମିତି ଧୋକା ଦେଇଛି। ହଁ ହଁ ଶୁଣିଲେ ଦିଦି, ଛାଡ଼ିବାନି ତାକୁ। ଆଜିଠୁ ତାରି ଘରେ ରହି ତା ଖାଇବା ପିଇବା ତାକୁ ନ ଭୁଲେଇ ଦବା ତ ଆମ ନା ଚିକିମିକି ଭୁତୁଣୀ ନୁହଁ। ଆଜି ବହୁତ ଭୋକ ହଉଛି, ଆଜି ଜଲ୍ଦି ଖାଇଦେଇ ଫିଲ୍ମ ଦେଖିବାକୁ ଯିବି। ଖାଇବା ତିଆରି କରି ଖାଇବାକୁ ବସିଛି ତ ପ୍ଲେଟ୍ ହଲିବାକୁ ଲାଗିଲା। ଜୋରରେ ହାୱା ଚାଲୁଛି। ଫେର ସେ ପ୍ଲେଟକୁ ଟାଣିଦେଲା। ଟାଣିଲା ପରେ ଦୁଇଟା ତାଟିଆ ଆଉ ପାଣି ଗ୍ଲାସକୁ ଭୁତୁଣୀ ମାନେ ଟାଣିକି ନେଇଗଲେ। ରାମ ବହୁତ ଟେନସନରେ ରହିଥିଲା। ଭାବିଲା କ'ଣ ହେଲା। ଲାଗୁଛି 2 ଜଣ ଭୁତୁଣୀ ଫେର ଆସିଗଲେ, ତାଙ୍କ ମଜା ବୁଝିବାକୁ ପଡ଼ିବ। ଆରେ ଇଏ କ'ଣ ହଉଛି? ମତେ ଲାଗୁଛି ସେ 2 ଜଣ ଭୁତୁଣୀ ଫେର ଆସିଗଲେ ବୋଧେ। ଭଲ ହେଇଛି 2 ଜଣ ଏଠିକି ଆସିଛନ୍ତି। ସନ୍ଧ୍ୟାବେଳୁ ଯଦି ରଘୁ ଘରକୁ ଯାଇଥାନ୍ତେ ତା ଘରେ ଖିଆପିଆ ହଉଛି ବହୁତ ନଷ୍ଟ କରିଥାନ୍ତେ। ଏମିତି ବି ସେ ପାଟିରେ ବହୁତ ବଢିଆ ବଢିଆ ଖାଇବା ହେଇଥିବ। ଚିକେନ ବିରିୟାନୀ, ମଟନ ବିରିୟାନୀ, ଅଣ୍ଡା ବିରିୟାନୀ, ବହୁତ ଭଲ ଭଲ ଖାଇବା ହେଇଥିବ। ସେଠିକି ଯାଇନାହାନ୍ତି, ଭଲ କରି। ସନ୍ଧ୍ୟାବେଳୁ ମୁଁ ପାଟିକି ଯିବା ଆଗରୁ ଭଲ ଗୁଣିଟିକୁ ଡାକିକି ନେଇକି ଯିବି। 2ଟା ଭୁତୁଣୀକି ବନ୍ଦିନ କରି ନେଇ ଆସିବ, ତାପରେ ଆମେ ପାର୍ଟି କରିବୁ। ଦି ଭଉଣୀ ଚିନ୍ତାରେ ପଡ଼ିଗଲେ। ରାତିକି ଭଲ ପାର୍ଟି ହେଇଥିବ, ସେଠିକି ଆମେ ଯିବା। ହଁ ଦିଦି, ଗୋଟେ କାମ କରିବା, ଆମେ ୟାକୁ ଛାଡ଼ିଦବା, ନହେଲେ ଇଏ ସନ୍ଧ୍ୟା ବେଳକୁ ଗୁଣିକି ଡାକିକି ଆମକୁ ବନ୍ଦିନ କରିଦବା। ଆମେ ୟାକୁ ଛାଡ଼ିଦବା, କ'ଣ କହୁଛୁ? ଆରେ ଚୁପ୍ କର। କେତେବେଳେ ଇଏ ରଘୁ ଘରକୁ ଯିବ ଆମେ ସବୁ ପଛେ ପଛେ ଯାଇକି କ'ଣ କରିବା? ଖାଇଦବା। ଏ ଭୁତୁଣୀ 2 ଜଣ ବାହାରେ ବସିଥିବେ ମୋ ଅପେକ୍ଷାରେ। ଇଆଡେ ଫିଲ୍ମ ପାଇଁ ଲେଟ୍ ହେଲାଣି, କ'ଣ କରିବି? ହଁ, ଚୁପଚାପ ପଛ ରାସ୍ତାରେ ପଳେଇବି। ଦିଦି, ଏ ରାମ ଏତେବେଳେ ହେଲାଣି ଆସିଲାନି କାହିଁକି? ମୁଁ ବି ଏଇଆ ଭାବୁଛି, ରାମ ଏତେବେଳେ ଆସିଲାଣି। ମୋର ତ ଭୋକରେ ଜୀବନ ଗଲାଣି। ଆଉ ଟିକେ ସମୟ ଅପେକ୍ଷା କର। ମୁଁ ତ ମରିଯିବି। ଆରେ ପାଗିଳିଆଣି, ତୁ ଆଗରୁ ମରିଯାଇଛୁ। ଯା ପଳା ଏଠୁ। 2 ଜଣ ବିଚରା ଅନେଇ ଅନେଇ ବସିଲେ। ଅନ୍ଧାର ହେଇଗଲା। ଦିଦି, ଏତେବେଳେ ହେଲାଣି, ସିଏ ଆସିଲାନି। ଚାଲ ତାଙ୍କ ଘରକୁ ଯିବା, ଘରେ ଯାଇ ଦେଖିବା ସେ କ'ଣ କରୁଛି। ଏଇ କଥା ଭାବି 2 ଜଣ ତାଙ୍କ ଘରକୁ ଗଲେ। ଫିଲ୍ମ ତ ଭଲ ହେଇଥିଲା, ଖାଇବା ତ ପେଟ ଭରି ଖାଇଲି, ଆଉ କ'ଣ ଏବେ ଶୋଇବା? 2 ଜଣ ଭଉଣୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ପୁରା। ଦିଦି, ଇଏ ଆମକୁ ତ ଫେର ଠକିଦେଲା। ହଁ ଭଉଣୀ, ଦେଖିଦବା ଆକୁ। ରାଗରେ 2 ଭଉଣୀ ସେଠୁ ଚାଲିଗଲେ ଫେର।